ଗୋସାଇନୂଆଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ବିଦ୍ୟାଳୟର ସଭାପତି ପ୍ରଦୀପ କୁମାର ଦାସ ଅଧ୍ୟକ୍ଷତା କରିଥିବା ବେଳେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଓ ସମ୍ପାଦକ କୁନି ବୈଜ୍ଞାନିକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କିରଣ କୁମାର ମିଶ୍ର ଯୋଗଦେବା ସହ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ବିଜ୍ଞାନ ଶିକ୍ଷକମାନେ ଉପସ୍ଥିତ ରହି ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ମହେଶ୍ୱର ନାୟକ, ଲୀନା କୁମାରୀ, ସନ୍ତୋଷ ଦାସ, ସୁରେନ୍ଦ୍ରନାଥ ନାୟକ, ବି ନିରଞ୍ଜନ ପାତ୍ର, ଗୌରହରି ତହର, ଲିଙ୍ଗରାଜ ଜେନା, ମାନସ ରଞ୍ଜନ ସ୍ୱାଇଁ, ଭାରତୀ ଭୂଷଣ ରଥ, ଜୟଦେବ ଚର୍ଚ୍ଚି, ରବିନାରାୟଣ ପଣ୍ଡା ପ୍ରମୁଖ ବିଚାରକ ମଣ୍ଡଳୀ ଭାବେ ଯୋଗଦେଇ ଶିଶୁମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଶିଶୁମାନଙ୍କ ଚୟନ କରିଥିଲେ। ଏହି ବିଜ୍ଞାନ ମେଳାରେ ବିଦ୍ୟାଳୟର ଚତୁର୍ଥରୁ 10ମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 350ଟି ବିଭିନ୍ନ ପ୍ରକଳ୍ପ ଏବଂ ଗଣିତ ପ୍ରଶ୍ନ ମଞ୍ଚ, ବିଜ୍ଞାନ ପ୍ରଶ୍ନ ମଞ୍ଚ, ସଂସ୍କୃତି ଜ୍ଞାନ ପ୍ରଶ୍ନ ମଞ୍ଚ ଆଦିରେ ଭାଗ ନେଇଥିବା ସମସ୍ତ ଶିଶୁଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ ଜ୍ଞାନ ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ବିଦ୍ୟାଳୟର ବିଜ୍ଞାନ ଗୁରୁଜୀ ଅସୀମ କୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଗୁରୁଜୀ, ଗୁରୁମା, କର୍ମଚାରୀ ଓ ଶିଶୁ ଭାଇ ଭଉଣୀମାନେ ଉପସ୍ଥିତ ରହି ମୁଁ ସହଯୋଗ ନବମ କରିଥିଲେ। ଶ୍ରେଣୀରେ ପଢେ। ଆଜି ଆମର ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଆମେ ଏଠାରେ ବହୁତ ଜଣ ଭାଗ ନେଇଛନ୍ତି। ଏହା ଭାଗ ନେବା ଦ୍ଵାରା ଆମର ବିଭିନ୍ନ ପ୍ରକାର ଜ୍ଞାନ ଆହରଣ କରିପାରୁ ଏବଂ ବିଜ୍ଞାନ ବିଭିନ୍ନ ପ୍ରକାର ଜ୍ଞାନକୁ ଆମେ ଅନ୍ୟ ଆଗରେ ପ୍ରଦର୍ଶନ କରିପାରୁ। ଆଜି ଆମେ ଜ୍ଞାନ ବିଜ୍ଞାନ ମେଳାରୁ ବହୁତ କିଛି ଶିଖିବାକୁ ମିଳିଛି ଏବଂ ସମସ୍ତେ ଏହା ଦ୍ଵାରା ଉନ୍ନତ ହୋଇପାରିଛନ୍ତି ଏବଂ ବିଭିନ୍ନ ଜିନିଷକୁ ଶିଖି ଶିଖି ଶିଖିବା ଜାଣିପାରୁଛୁ। ମୁଁ ହେଉଛି ମହେଶ୍ୱର ନାୟକ, ହୁଗୁଳାପଟା କୃଷକ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ବିଜ୍ଞାନ ବି ପଢ଼ାଏ ପିଲାଙ୍କୁ। ଆଜି ଏ ଶିଶୁ ମନ୍ଦିରରେ ଆମର ପିଲାଙ୍କର ଗୋଟେ ବିଜ୍ଞାନ ବିଜ୍ଞାନ ମେଳା କରାଯାଇଛି। ଏଥିରେ ମୁଖ୍ୟତଃ ଶିଶୁ ବିଭାଗ, ବାଲ ବିଭାଗ ଏବଂ କିଶୋର ବିଭାଗର ତିନି ବର୍ଗର ଆଜି ବିଜ୍ଞାନ ମେଳା ଚାଲିଛି ଆମର ଏଠି। ମୁଖ୍ୟତଃ ବାଳ ବିଭାଗର ଯେଉଁ ପ୍ରକଳ୍ପ ପିଲାମାନେ ସବୁ କରିଛନ୍ତି, ତାକୁ ଆମେ ଆଜି ନିରୀକ୍ଷଣ କରୁଛୁ। ପିଲାମାନେ ଅତି ସୁନ୍ଦର ସୁନ୍ଦର ପ୍ରକଳ୍ପ ତିଆରି କରିଛନ୍ତି, ସୁନ୍ଦର ଉପସ୍ଥାପନା ମଧ୍ୟ କରୁଛନ୍ତି ଏବଂ ପିଲାଙ୍କର ଉତ୍ସାହ ଏବଂ ପିଲାଙ୍କର ପ୍ରକଳ୍ପ ଦେଖି ଭାରି ଖୁସି ଲାଗୁଛି ଯେ ଯଦି ପ୍ରତି ବିଦ୍ୟାଳୟରେ ଏମିତି ପିଲାଙ୍କୁ ଗୁରୁମା ମାନେ ବା ସାର୍ ମାନେ, ଦିଦି ମାନେ ସାହାଯ୍ୟ କରନ୍ତେ, ତ ପିଲାଙ୍କର ଯୋଉ ବୈଜ୍ଞାନିକ ମନୋବୃତ୍ତି ସେଟା ଆଗକୁ ବଢନ୍ତା ଏବଂ ନିଶ୍ଚିତ ଭାବରେ ପିଲାମାନେ ବିଜ୍ଞାନ ପ୍ରତି ଆଗ୍ରହ ପ୍ରକାଶ କରନ୍ତେ ଏବଂ ବିଜ୍ଞାନରେ ରୁଚି ବଢନ୍ତା ଏବଂ ସେମାନେ ଭବିଷ୍ୟତରେ ନିଶ୍ଚିତ ଭାବରେ ଜଣେ ଜଣେ ବୈଜ୍ଞାନିକ ଭାବେ ସୃଷ୍ଟି ହେଇପାରିବେ ବୋଲି ମୋର ଆଶା। ତେଣୁ ଆଜିର ଏଇ ଯୋଉ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି, ଏଇ ଗୁରୁମା ମାନଙ୍କୁ, ପ୍ରଧାନାଚାର୍ଯ୍ୟଙ୍କୁ, ସମସ୍ତ କର୍ମକର୍ତ୍ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଯେ ଏଇ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିପାରିଛନ୍ତି। ନାଗ, ମୁଁ ନବମ ଶ୍ରେଣୀରେ ପଢେ। ଆମର ଆଜି ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅଛି। ଜ୍ଞାନ ବିଜ୍ଞାନ ମେଳା ହଉଛି ପିଲାମାନେ କଣ ଟିକେ ଶିଖିପାରିବେ, ମାନେ ସୀମିତ ଜ୍ଞାନରେ ଏତା ହେଇପାରିବେନି ଆଉ କିଛି ଶିଖିପାରିବେ, ସେଥିପାଇଁ ଏହା କରାହଉଛି। ଆଉ ଏହା ଦ୍ଵାରା ଆମେ କିଛି ଅନେକ ଜିନିଷ ଜାଣିଛୁ, ଅନେକ ପିଲା ବି ଜାଣିଛନ୍ତି। ଏହା ଦ୍ଵାରା କିଛି ଉପକୃତ ହେଇପାରିବେ, ମୋର ଆଶା ଅଛି। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୋସାଇନାଗାର ବିଜ୍ଞାନ ଶିକ୍ଷକ। ଆଜି ଆମର ବିଦ୍ୟାଳୟ ସ୍ତରୀୟ ଯୋଉ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି, ଏଥିରେ ମୁଁ ଦେଖିବାକୁ ପାଇଲି ଯେ ସମସ୍ତ ପିଲାଙ୍କ ମନରେ ଭାରି ଉତ୍ସାହ ଆଉ ଆଗ୍ରହ ଜମିଛି। ଆଉ ସେମାନଙ୍କ ମନ ମଧ୍ୟରେ ଯୋଉ କୋଶ୍ଚିନ୍ ଆନ୍ସର କରିବାର ମନୋବୃତ୍ତି ବି ଆସିଛି। ତ ସେମାନଙ୍କୁ ଆମେ ଶିଖେଇବାକୁ ଚାହୁଁଛୁ ଯେ ସେଇଟା କେବଳ ଆମର ବିଜ୍ଞାନ ମେଳାରେ ସୀମିତ ନ ହୋଇ ସେଟା ଲୋକାଭିମୁଖୀ କେମିତି ହବ, ମାନେ ସେଥିରେ ଏମିତି ଗୋଟେ ଜିନିଷ ଇନୋଭେସନ କରନ୍ତୁ ଯୋଉଟା କି ଆମର ସମାଜ ପାଇଁ ଉପଯୋଗୀ ହବ ଆଉ ସେଟା ଭବିଷ୍ୟତରେ ସେଟା ଆମର ପ୍ରୋଜେକ୍ଟ ହେଇକି ଆସିବ। ତ ଏଥିପାଇଁ ତ ଶିଶୁ ସମୟରୁ ହିଁ ସେମାନେ ଅଭ୍ୟସ୍ତ ହୁଅନ୍ତି। ଆମର ପ୍ରତିବର୍ଷ ଏଇଭଳି ବିଜ୍ଞାନ ମେଳା ହୁଏ। ଏଇ ବର୍ଷ ଆମର ପ୍ରାୟ 100ରୁ 120 ଭିତରେ ପ୍ରୋଜେକ୍ଟ ଅଛି। ଆଉ ତା ସହିତ ଆମର ରହିଛି ଗଣିତ ପ୍ରଶ୍ନ ମଞ୍ଚ, ଗଣିତ ପ୍ରୟୋଗ, ଗଣିତର ବି ପ୍ରକଳ୍ପ ରହିଛି। ଆମର ବିଜ୍ଞାନର ପତ୍ର ବାଚନ ବି ରହିଛି।